ଗ୍ୟାସ କମିବାରେ ଆମେ ସନ୍ତୁଷ୍ଟ ନୁହଁ। 450 ଟଙ୍କା ଗ୍ୟାସ ଥିଲା, ତମେ 8 ବର୍ଷ ଭିତରେ ତାକୁ ନେଇକିରି ପଳେଇଲଣି, ତମେ 1400 ଟଙ୍କାକୁ ନେଇଥିଲ, ବର୍ତ୍ତମାନ 200 ଟଙ୍କା କମେଇକି 1100 ଟଙ୍କା ନେଇଥିଲ, ବର୍ତ୍ତମାନ 200 କମେଇକି 900କୁ ଆଣିଛ। ଏଇଟା ସାଧାରଣ ଜନତାଙ୍କର କୌଣସି ସୁବିଧା ହେବାର ନାହିଁ କି ମାଆ ମାନଙ୍କର ଦୁଃଖ ଲାଘବ ହେବାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ, 55 ରୁ 60 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ଥିଲା ଦୁଇଟି ଯାକ। ଡିଜେଲ ପେଟ୍ରୋଲ ଯେଉଁ ରେଟ୍ ଥିଲା ଆଜି 100 ଟଙ୍କା ଟପିଲାଣି। ଦୟାକରି ବିଜେପିର ବନ୍ଧୁମାନଙ୍କୁ, ବିଜେଡ଼ିର ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ତମେ GST, ତମେ ଯେଉଁ ନେଇଛ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି, ତା ସହିତ ଓଡ଼ିଶାରେ ଯେଉଁ ଡ୍ୟୁଟି ପଡ଼ିଛି ଇନକମ୍ ଟ୍ୟାକ୍ସ, ବିଭିନ୍ନ ପ୍ରକାର ଡ୍ୟୁଟି ପଡ଼ିକି ତାକୁ ଯେଉଁ ଅଧା ରେଟ୍ରେ ଦେବା କଥା, ତମେ ତାକୁ ବହୁ ରେଟ୍ କରିଛ। କେନ୍ଦ୍ର ସରକାର ନେଉଛନ୍ତି 26 ଟଙ୍କା, ରାଜ୍ୟ ସରକାର ନେଉଛନ୍ତି 26 ଟଙ୍କା। 26 ହେଲେ 50-60 ଟଙ୍କା ଏ ବାଟରେ ଆମର କମିଯିବ। ତମେ ଯଦି ଅଧା ଅଧା ମାନେ କାଟିବେ, ତାହେଲେ ରାଜ୍ୟ ସରକାର 13 ଟଙ୍କା ଛାଡ଼ିବ କି 15 ଟଙ୍କା, କେନ୍ଦ୍ର ସରକାର 15 ଟଙ୍କା ଛାଡ଼ନ୍ତୁ, 30 ଟଙ୍କା ରାଜ୍ୟ କେନ୍ଦ୍ର ଉଭୟ ମିଶିକରି 30 ଟଙ୍କା କାଟନ୍ତୁ, ରାଜ୍ୟବାସୀ ଟିକେ ଆଶ୍ୱସ୍ତି ହେବେ। ଗାଡ଼ିବାଲାଠୁ ଆରମ୍ଭ କରି ଯେଉଁ ଆମର ପନିପରିବା ବିଭିନ୍ନ ରେଟ୍ ବଢ଼ୁଛି, ତାକୁ ନିଶ୍ଚିତ ଭାବରେ କମିବ।